ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel। ତ ଆଜି ହେଉଛି ମାର୍ଚ୍ଚ 1। ଜାଣିଛନ୍ତି ଆପଣମାନେ ମାର୍ଚ୍ଚ 1 ତାରିଖ କେଉଁ ଦିବସ ରୂପେ ପାଳନ କରାଯାଏ? ତ ମୁଁ ଆପଣମାନଙ୍କୁ କହିଦେଉଛି, ଆଜି ହେଉଛି ଦହିବରା ଆଳୁଦମ ଦିବସ। ତ ଆମେ ଓଡ଼ିଆମାନେ ଦହିବରା ଆଳୁଦମକୁ ଏତେ ଭଲ ପାଉ କି ଆମକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର୍ ଯେଉଁଥିରେ ବି ଆପଣମାନେ ଦହିବରା ଦେବେ, ଆମେ ଖୁସି ଖୁସି ତାକୁ ଖାଇଦେବୁ। କାରଣ ଦହିବରାର ଟେଷ୍ଟ ହିଁ କିଛି ୟୁନିକ୍। ଆଉ ସେ ରେସିପି ଆପଣମାନଙ୍କ ସହିତ ମୁଁ ଆଜି ସେୟାର କରିବି, ଆମ ସମସ୍ତଙ୍କର ଫେଭରେଟ୍, ଆମ ସବୁ ଓଡ଼ିଶାବାସୀମାନଙ୍କର ଆଉ ଓଡ଼ିଆମାନଙ୍କର ଅତି ପ୍ରିୟ ଦହିବରା ଆଳୁଦମ। ତ ଆସନ୍ତୁ, ଆପଣମାନଙ୍କୁ ଦେଖାଉଛି କେମିତି ପ୍ରସ୍ତୁତ ହୁଏ ଦହିବରା ଆଳୁଦମ। ଆରମ୍ଭ ଆମେ ବରାରୁ ହିଁ କରିବା। ବରା ପ୍ରସ୍ତୁତି ପାଇଁକି ମୁଁ ରାତି ସାରା ବିରି ବତୁରେଇ ଦେଇଥିଲି ପାଣିରେ। ତ ଏବେ ତାକୁ ଭଲସେ ଫାଇନ୍ ପେଷ୍ଟ ମୁଁ ବନେଇ ସାରିଛି। ଏବେ ବରା ଛାଣିବା। ବରା ଛାଣିଲା ପରେ ତାକୁ ଆମେ ପାଣିରେ କିଛି ସମୟ ବତୁରି ଯିବାକୁ ପକାଇଦେବା, କାରଣ ବରା ନରମ ହେବା ନିହାତି ଆବଶ୍ୟକ ଦହିବରା ପାଇଁକି। ଏବେ ଆପଣମାନେ ଦେଖିପାରୁଥିବେ, ଆମର ବରା ପାଣିରେ ବହୁତ ବଢ଼ିଆ ସେ ବତୁରି ସାରିଛି, ବହୁତ ସଫ୍ଟ ବି ହେଇସାରିଛି। ବର୍ତ୍ତମାନ ଆମେ ବରା ଗୁଡ଼ିକୁ ଏହିପରି ଭଲରେ ହାତରେ ଚିପିକି ତା ଦେହରୁ ଯେତେ ଏକ୍ସଟ୍ରା ପାଣି ଅଛି, ସେଗୁଡ଼ା ସବୁ କାଢ଼ିଦେବା ଏବଂ ଏହାପରେ ଦହିବରାର ମେନ୍ ଇନଗ୍ରେଡ଼ିଏଣ୍ଟସ୍, ମାନେ ଦହି ପାଣି, ତାକୁ ବନେଇବା। ତ ସେଥିପାଇଁ ଦହିକୁ ଭଲ ଭାବରେ ମୁଁ ଫେଣ୍ଟି ନେଇଛି। ଏବେ ଏଥିରେ ଆଡ଼୍ କରିବା କିଛି ସାଧା ଲୁଣ ଆଉ କିଛି କଳା ଲୁଣ। ଆକୁ ଭଲସେ ଫେଣ୍ଟି ନେବା। ଏହାପରେ ଏଥିରେ ଆମେ ଆଡ଼୍ କରିବା ଧନିଆ, ପୋଦିନା ଏବଂ କଞ୍ଚା ଲଙ୍କାର ପେଷ୍ଟ। ତାକୁ ବି ଭଲସେ ଫେଣ୍ଟି ନେବା। ବର୍ତ୍ତମାନ ଦହି ପୁରା ରେଡ଼ି। ଆକୁ ଆମେ ଦହିବରାରେ ପକାଇ ନେବା, କାରଣ ଦହିବରାର ଫ୍ଲେଭର୍ ସେତେବେଳେ ଆସିଥାଏ ଯେତେବେଳେ ବରା ପୁରା ଦହିରେ ବତୁରିକି ଦହିର ପୁରା ଫ୍ଲେଭର୍ ବରା ଭିତରେ ଆସିଯାଇଥାଏ। ବର୍ତ୍ତମାନ ଏଥିରେ ଆମେ ଆଡ଼୍ କରିବା ତଡ଼କା। ସେଥିପାଇଁକି ମୁଁ ତଡ଼କା ପ୍ୟାନ୍ ଗ୍ୟାସ୍ରେ ବସାଇ ସାରିଲିଣି। ଏଥିରେ ଆଡ଼୍ କରିନେବା କିଛି ତେଲ। ତେଲ ଭଲସେ ଗରମ ହେଇସାରିଲା ପରେ ଏଥିରେ ମୁଁ ଆଡ଼୍ କରୁଛି ଶୁଖିଲା ଲଙ୍କା, ତାପରେ କିଛି ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ଭଲସେ ଫୁଟି ସାରିଲା ପରେ ଏଥିରେ ମୁଁ ଆଡ଼୍ କରିବି ଭୃଷଙ୍ଗ ପତ୍ର, କାରଣ ଭୃଷଙ୍ଗ ପତ୍ରର ବାସ୍ନା ତଡ଼କାରେ ବହୁତ ହି ସୁନ୍ଦର ଆସିଥାଏ ଆଉ ମୋତେ ବହୁତ ପସନ୍ଦ। ଏବେ ତଡ଼କାକୁ ଆମେ ଆଡ଼୍ କରିନେବା ଆମ ଦହିବରାରେ। ତଡ଼କା ଆଡ଼୍ କରିସାରିଲା ପରେ ବର୍ତ୍ତମାନ ଆମେ ଦହିବରାରେ କିଛି ଜିରା ଆଉ ଲଙ୍କାର ଗୁଣ୍ଡ। ବର୍ତ୍ତମାନ ଆମ ଦହିବରା ପୁରା ରେଡ଼ି। ଏବେ ଆସନ୍ତୁ ବନେଇବା ମଟର ତରକାରୀ ଆଉ ଆଳୁଦମ। ଦୁଇଟା ଯାକର ମସଲା ତ ସେମ୍ ରହିବ। ସେଥିପାଇଁକି ପ୍ରଥମେ ମୁଁ ଗୋଟେ ଜାର୍ରେ କିଛି ଲଙ୍କା, କିଛି ପିଆଜ ଏବଂ ତା ସହିତ ଅଦା, ରସୁଣ ଆଉ କିଛି ଧନିଆ ପତ୍ର ନେଇ ଏହାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବି। ଆସନ୍ତୁ ବର୍ତ୍ତମାନ ବନେଇବା ତରକାରୀ। ତ ସେଥିପାଇଁକି ଗ୍ୟାସରେ କଡ଼େଇ ମୁଁ ରଖିଦେଇଛି। ଏଥିରେ ଆଡ଼୍ କରିନେବା କିଛି ତେଲ। ତେଲ ଭଲସେ ଗରମ ହେଇସାରିଲା ପରେ ଏଥିରେ ମୁଁ ଆଡ଼୍ କରିନେଉଛି କଟାଯାଇଥିବା କିଛି ପିଆଜ, ଗୋଟେ ତେଜପତ୍ର। ତ ପିଆଜ ବହୁତ ବଢ଼ିଆ ସେ ଫ୍ରାଏ ହେଇସାରିଲାଣି ଆଉ ଏଠି ଆମର ପେଷ୍ଟ ରେଡ଼ି ପୁରା। ତ ଏ ପେଷ୍ଟକୁ ଏବେ ପିଆଜରେ ଆମେ ଆଡ଼୍ କରିନେବା। ଆଡ଼୍ କରିସାରି ଆକୁ ବହୁତ ବଢ଼ିଆ ସେ ଫ୍ରାଏ ହେଇଯିବାକୁ ଦେବା। ମସଲା ଯେତେ ଭଲସେ ଫ୍ରାଏ ହେବ, ତାର ଟେଷ୍ଟ ସେତେ ଅଧିକ ଆସିବ। ମସଲାକୁ ସେତେବେଳେ ଯାକେ ଫ୍ରାଏ କରିବେ, ଯେପର୍ଯ୍ୟନ୍ତ ଅଦା ରସୁଣର କଞ୍ଚା ଗନ୍ଧ ନ ଯାଇଛି ଏବଂ କଞ୍ଚା ଗନ୍ଧ ଗଲା ପରେ ଏଥିରେ ଟମାଟୋ ପ୍ୟୁରେ ଆଡ଼୍ କରିନେବେ, ଯେମିତିକି ମୁଁ ବର୍ତ୍ତମାନ ଆଡ଼୍ କରୁଛି। ମସଲା ଯେତେ ଭଲସେ ଫ୍ରାଏ ହେବ, ତାର ଟେଷ୍ଟ ସେତେ ଅଧିକ ଆସିବ। କିନ୍ତୁ ହଁ, ବହୁତ ଭଲସେ ଫ୍ରାଏ ହେବାର ଅର୍ଥ ଏଇଆ ନୁହଁ କି ଆପଣମାନେ ମସଲା ପୁରା ପୋଡ଼ିଦେବେ। ମସଲା ପୋଡ଼ିଗଲେ ତା ଟେଷ୍ଟ ଯେତେ ବଢ଼ିଆ ହେବାର ଥିବ, ସେତେ ଅଧିକ ଖରାପ ହେଇଯିବ। ସେଥିପାଇଁକି ଧ୍ୟାନ ରଖିବେ, ଯେତିକି ଦରକାର ବାସ୍ ସେତିକି ଯାଇକି ହିଁ ଫ୍ରାଏ କରିବେ। ଏଥିରେ ମସଲା ପାଉଡ଼ର ଆଡ଼୍ କରିବା। ପ୍ରଥମେ ତ ସ୍ୱାଦ ଅନୁଯାୟୀ ଲୁଣ, କିଛି ହଳଦୀ ଗୁଣ୍ଡ, ତାପରେ କିଚେନ୍ କିଙ୍ଗ ମସଲା ଏବଂ ଆଳୁଦମ ମସଲା, ତା ସହିତ ଧନିଆ ପାଉଡ଼ର ଆଉ ଟିକେ ଲଙ୍କା ଗୁଣ୍ଡ। ଯେହେତୁ ପିଲାମାନେ ଖାଇବାର ଅଛି, ତ ମୁଁ କେବଳ କାଶ୍ମୀର ଚିଲି ପାଉଡ଼ର ଆଡ଼୍ କରୁଛି। ରାଗ ଲଙ୍କା ଗୁଣ୍ଡ ଜମା ବି ମୁଁ ଆଡ଼୍ କରୁନି। ଆପଣମାନଙ୍କ ଉପରେ ଡିପେଣ୍ଡ କରେ, ଆପଣମାନଙ୍କୁ ରାଗ ଦରକାର ହେଲେ ରାଗ ଲଙ୍କା ଗୁଣ୍ଡ ୟୁଜ୍ କରିପାରିବେ, ନହେଲେ କଲର୍ ପାଇଁକି ଆପଣ କାଶ୍ମୀର ଲାଲ ମିର୍ଚ ଆଡ଼୍ କରିପାରିବେ, ଯାହାକି ତରକାରୀକୁ ବହୁତ ସୁନ୍ଦର କଲର୍ ଦେଇଥାଏ। ମସଲା ପାଉଡ଼ର ସବୁ ଆଡ଼୍ କରିସାରିଲା ପରେ ଆମେ ଆଉ ଟିକେ ଭଲସେ ୟାକୁ ଫ୍ରାଏ କରିନେବା। ଭଲସେ ଫ୍ରାଏ ହେଇସାରିଲା ପରେ ଏଥିରେ କିଛି କିଛି ମାତ୍ରାରେ ପାଣି ଆଡ଼୍ କରିକି ୟାକୁ ଆହୁରି ଭଲରେ ଫ୍ରାଏ ହେବାକୁ ଦେବା, କାରଣ କିଛି କିଛି ମାତ୍ରାରେ ପାଣି ଆଡ଼୍ କରିକି ଫ୍ରାଏ ହେବାକୁ ଟିକେ ଟାଇମ୍ ଦେଲେ, ଟିକେ ଟାଇମ୍ ସହିତ ମସଲା ସବୁ ବଢ଼ିଆ ସେ ଅଦା, ରସୁଣ, ପିଆଜ ଏସବୁ ପେଷ୍ଟ ତା ଦେହରେ ବହୁତ ବଢ଼ିଆ ସେ ଯାଏ ଏବଂ ତରକାରୀକୁ ଆହୁରି ସ୍ୱାଦିଷ୍ଟ ବନାଏ। ଏବେ ଏଥିରେ ମୁଁ କିଛି କସ୍ତୁରୀ ମେଥି ଆଡ଼୍ କରୁଛି, କାରଣ କସ୍ତୁରୀ ମେଥିର ଫ୍ଲେଭର ବହୁତ ବଢ଼ିଆ ଆସେ ତରକାରୀରେ। ମସଲା ତ ପୁରା ରେଡ଼ି ହେଇସାରିଲାଣି। ଏବେ ମୁଁ ଏଥିରେ ଆଡ଼୍ କରିନେବି ବଏଲ୍ଡ ମଟର। ତ ମଟର ମୁଁ ପୁରା ରାତି ପାଣିରେ ଭିଜେଇକି ରଖିଥିଲି, ଏବେ ତାକୁ ପ୍ରେସର କୁକରରେ ଭଲସେ ସିଝେଇ ନେଇଛି। ମସଲାରେ ବଏଲ୍ଡ ମଟର ଆଡ଼୍ କରିସାରିଲା ପରେ ମୁଁ ଏଥିରେ କିଛି ପାଣି ଦେଇକି ୟାକୁ ଭଲସେ ଫୁଟିଯିବାକୁ ରଖିଦେଇଛି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ସେ ମଟର ପୁରା ମସଲା ସହିତ ଫ୍ରାଏ ହେଇସାରିଲାଣି। ବର୍ତ୍ତମାନ ଆମେ ବନେଇବା ଆଳୁଦମ। ସେଇ ସେମ୍ ମସଲାରେ, ଏକ୍ସଟ୍ରା ମସଲା ଆମକୁ ବନେଇବା କିଛି ଆବଶ୍ୟକ ନାହିଁ। ତ ସେଇ ସେମ୍ ମସଲାରେ ମୁଁ ବଏଲ୍ଡ ଆଳୁ ପକେଇ ଦେଉଛି। ତ ଏ ମସଲା ସହିତ ଆଳୁକୁ ଆମେ ଟିକେ ଭଲସେ କଷି ନେବା। ଆଳୁକୁ ଯେତେ ମସଲା ସହିତ କଷିବା, ଆଳୁ ଭିତରେ ମସଲାର ଫ୍ଲେଭର ସେତେ ବଢ଼ିଆ ସେ ଏନହାନ୍ସ ହେବ। ଏବେ ଏଥିରେ କିଛି ପାଣି ଆଡ଼୍ କରିକି ଆକୁ ଆଉ ଟିକେ ଭଲସେ ଫ୍ରାଏ ହେଇଯିବାକୁ ଦେବା। ଆପଣମାନେ ଦେଖିପାରୁଥିବେ ଆଳୁଦମରେ ଗୋଟେ ବହୁତ ବଢ଼ିଆ ବଏଲ୍ ଆସିସାରିଲାଣି, ବଢ଼ିଆ ସେ ପାଣିରେ ଫୁଟି ସାରିଲାଣି। ବର୍ତ୍ତମାନ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ଉପରେ ସ୍ପ୍ରିଙ୍କଲ୍ କରିବା କିଛି ଗରମ ମସଲା, ତା ସହିତ କିଛି ଜିରା ଗୁଣ୍ଡ ଏବଂ ଧନିଆ ପତ୍ର। ସାଙ୍ଗମାନେ, ଦେଖନ୍ତୁ, ଆମର ମଟର ତରକାରୀ ଆଉ ଆଳୁଦମ ଦୁଇଟା ଯାକ ପୁରାପୁରି ରେଡ଼ି। ଆଉ ମୁଁ ବହୁତ ଏକ୍ସାଇଟେଡ଼ ଟେଷ୍ଟ କରିବାକୁ, କାରଣ ଦହିବରା ମୋର ବହୁତ ହି ଫେଭରେଟ୍ ଆଉ ମୁଁ ଜାଣିଛି ପୁରା ଓଡ଼ିଶାବାସୀଙ୍କର ଏଇଟା ଗୋଟେ ଫେଭରେଟ୍ ବ୍ରେକଫାଷ୍ଟ। ଆସନ୍ତୁ ଏବେ ପ୍ଲେଟିଂ କରିବା ଦହିବରାର, କାରଣ ଦହିବରା କେବଳ ବନେଇକି ଥୋଇଦେଲେ ହିଁ କାଫି ନୁହଁ, ତାକୁ ଭଲସେ ସର୍ଭ କରିବା ବି ନିହାତି ଆବଶ୍ୟକ। ତ ସାଙ୍ଗମାନେ, ଦେଖନ୍ତୁ ମୁଁ କେମିତି ସର୍ଭ କରୁଛି, କେମିତି ପ୍ଲେଟିଂ କରୁଛି। ଆଚ୍ଛା ସାଙ୍ଗମାନେ, ଆପଣମାନେ କହିବେ କି ଆପଣମାନଙ୍କର ଏଇଟା ଫେଭରେଟ୍ କି ନୁହଁ? ମୋର ତ ବହୁତ ଫେଭରେଟ୍, କାରଣ ଦହିବରାରେ ଏମିତି ଟିକେ ଲଙ୍କା ଆଉ ଟିକେ ଦହି ପାଣିରେ ଲୁଣ ଆଉ ଟିକେ ତରକାରୀ ମିଶେଇକି ତାକୁ ଉପରେ ସ୍ପ୍ରେଡ଼୍ କରି ଖାଇବାକୁ ମୋତେ ବହୁତ ହି ବଢ଼ିଆ ଲାଗେ। ତ ଏବେ ଟାଇମ୍ ଟେଷ୍ଟିଂର। ଆଉ ଟେଷ୍ଟିଂ କରିବେ କିଏ? ଆମ ଗୋବିନ୍ଦ ବାବୁ। ଆଉ କିଏ? ଗୋବିନ୍ଦ ବାବୁ ଥାଉ ଥାଉ ଆଉ କିଏ ଟେଷ୍ଟିଂ କରିବେ? ତ ଟେଷ୍ଟିଂ କରିକି ଗୋବିନ୍ଦ ବାବୁ ରିଭ୍ୟୁ ଦେବେ କେମିତି କ'ଣ ବନିଛି। ଆପଣମାନେ ଦେଖିଲେ ଆଜିର ରେସିପି, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ରୂପେ ଜଣାଇବେ। ଆଉ ଯଦି ଅନ୍ୟ କିଛି ରେସିପି ଆପଣମାନଙ୍କୁ ଦରକାର, ତାହେଲେ ମଧ୍ୟ କମେଣ୍ଟରେ ଜଣାଇବେ, ମୁଁ ନିଶ୍ଚିନ୍ତ ବନେଇବାକୁ ଟ୍ରାଏ କରିବି। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି ନ କରିଛନ୍ତି, ତାହେଲେ ନିଶ୍ଚିତ ରୂପେ କରିନିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।